ଭୟଙ୍କର ପରିସ୍ଥିତି। ମିଳିତ ଜାତିସଂଘକୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ନରେନ୍ଦ୍ର ମୋଦୀ ଖାଲି ବୁଲିକି ଚିକିଣି ଭାଷଣ ଦିଅନି, ଦେଶଟାକୁ ଖାଇଦେଲ, ଏରୋଡ୍ରମ ଗୁଡ଼ାକ ନେହୁରୁ କରିଦେଲେ ବିକ୍ରି କରିଦେଲ, ଶିଳ୍ପ ଗୁଡ଼ାକ ନେହୁରୁ କରିଦେଲେ ବିକ୍ରି କରିଦେଲ, ନେହୁରୁ କରିଦେଲେ ଯେଉଁ ଗୁଡ଼ାକ ବନ୍ଦର ବିକ୍ରି କରିଦେଲ, ଦରଦାମ ବଢ଼େଇଦେଲ, ଡିଜେଲ ପେଟ୍ରୋଲ ବଢ଼ିଗଲା, ତୁମେ ତୁରନ୍ତ ଜାତିସଂଘର ହସ୍ତକ୍ଷେପ କରି ଆକୁ ସମାଧାନ କର। କାରଣ ପୁଟିନ ଯେଉଁ ଘୋଷଣା କଲେ ଯୁଦ୍ଧ, ଡିଜେଲ ରେଟ୍ ବଢ଼ିଗଲାଣି, ପେଟ୍ରୋଲ ରେଟ୍ ବଢ଼ିଯିବ, ଗ୍ୟାସ ରେଟ୍ ବଢ଼ିଯିବ, ସାର ରେଟ୍ ବଢ଼ିଯିବ, ଚଳନ୍ତି ଯେଉଁ ଜିନିଷ ଦରକାର ସେଗୁଡ଼ାକ ବଢ଼ିଯିବ, ଘରକରଣା ଜିନିଷ ବଢ଼ିଯିବ, ଲୁଗାପଟା ରେଟ୍ ବଢ଼ିଯିବ, ଖାଦ୍ୟ ବଢ଼ିଯିବ, ଦରଦାମ ବଢ଼ିଯିବ, ପୃଥିବୀରେ ଭୟଙ୍କର ପରିସ୍ଥିତି ହେବ। ଆମେରିକା ଯେଉଁ ଭଳିଆ ଟାଳଟିଳି ନୀତି କରୁଛି, ସମାଧାନ କରିବା ବାଟ କରୁନି, କାରଣ ୟୁକ୍ରେନ ନାଟୋର ସଭ୍ୟ ହେବା ପାଇଁ ବହୁତ ଦିନ ହେଲା ଆପ୍ଲାଏ କରିଛି, ବହୁତ ଚେଷ୍ଟା କରିଛି, ତାକୁ ରୁଷ କରେଇଦେଲାନି ପୁଟିନ, ଯୁଦ୍ଧ ଘୋଷଣା କରିଛି। ପୃଥିବୀରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି ଏ ଯୁଦ୍ଧ ବନ୍ଦ ରହେ, ଦରଦାମ ବଢ଼ିଯିବ, ଲୋକ ହାହାକାରରେ ଖାଦ୍ୟ ପାଇବେନି, ମରିଯିବେ, ଭୟଙ୍କର ପରିସ୍ଥିତି ହେବ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ମିଳିତ ଜାତିସଂଘ, ଆମର ନରେନ୍ଦ୍ର ମୋଦୀ ଏବଂ ଆମେରିକା ଯେଉଁ ଟାଳଟୁଳି ନୀତି କରୁଛି, ସମସ୍ତେ ଏକ ହେଇ ରଷିଆ ଉପରେ ଚାପ ପକାଇ ବନ୍ଦ କରେ ଏଇ ୱାର। ପୃଥିବୀ ଚାହେନି ଯୁଦ୍ଧ, ଲୋକଙ୍କ ଜୀବନ ସହିତ ଖେଳିବାକୁ ପୃଥିବୀ ଚାହେନି, ମରିବା ପାଇଁ ପୃଥିବୀ ଚାହେନି, ତେଣୁ ଆସନ୍ତୁ ସମସ୍ତେ ଲାଗିପଡ଼ି ଏହାର ସମାଧାନ କରିବା, ଖୁବ୍ ଭଲ ହେବ।